ସ୍ୱାଗତ କରୁଛି ରମାକାନ୍ତ ଅଫିସିଆଲ ଚ୍ୟାନେଲକୁ। ଏହି ଦୁଇଟି ରାଶିରେ ଲୋକମାନଙ୍କୁ ଭୁଲରେ ବି ନିଜ ହାତରେ କିମ୍ବା ଗୋଡ଼ରେ କଳା ସୂତା ବାନ୍ଧିବା ଉଚିତ ନୁହେଁ, ହୋଇପାରେ ଅକାଳ ମୃତ୍ୟୁ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ଯେ କେଉଁ ରାଶିର ବ୍ୟକ୍ତିମାନଙ୍କ ନିଜ ହାତରେ ଏବଂ ଗୋଡ଼ରେ କଳା ସୂତା ବାନ୍ଧିବା ଉଚିତ ନୁହେଁ। କିଛି ରାଶି ଏମିତି ଅଛି କି ତାଙ୍କୁ କଳା ସୂତା ଧାରଣ କରିବା ଉଚିତ ନୁହେଁ। ଯଦି ସେମାନେ ଏଭଳି କରୁଛନ୍ତି ତେବେ ତାଙ୍କ ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ନିଶ୍ଚୟ ପଡ଼ିଥାଏ। ସେଥିପାଇଁ ସେଭଳି ବ୍ୟକ୍ତିମାନଙ୍କୁ ନିଜ ହାତରେ କିମ୍ବା ଗୋଡ଼ରେ କଳା ସୂତା ବାହାର କରି ରକ୍ଷା ସୂତ୍ର ବାନ୍ଧିବା ଉଚିତ। ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ତା ପୂର୍ବରୁ ଯଦି ଆମ ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା'ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ମେଷ ରାଶି ଲୋକମାନେ ଭୁଲରେ ବି କେବେ ବି ହାତରେ କଳା ସୂତା ଧାରଣ କରିବା ଉଚିତ ନୁହେଁ। ଏହା ପଛରେ ସବୁଠୁ ବଡ଼ କାରଣ ହେଉଛି କି ମେଷ ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଭଗବାନ ହନୁମାନଙ୍କୁ ନାରଙ୍ଗୀ ରଙ୍ଗ କିମ୍ବା ନାଲି ରଙ୍ଗ ହିଁ ପସନ୍ଦ ଅଟେ। ସେଥିପାଇଁ ମେଷ ରାଶିର ଲୋକମାନଙ୍କୁ କେବଳ ରକ୍ଷା ସୂତ୍ର କିମ୍ବା ନାଲି ସୂତା ହିଁ ବାନ୍ଧିବା ଉଚିତ। ସେମାନଙ୍କୁ କୌଣସି କାମରେ ସଫଳତା ମିଳେ ନାହିଁ। ତା'ପରେ ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ମଙ୍ଗଳ ଅଟନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନଙ୍କର ରାଶି ବିଛା ଅଟେ, ସେମାନେ ଯଦି ଗୋଡ଼ରେ କଳା ସୂତା ବାନ୍ଧନ୍ତି ଏବଂ ପୁରୁଷମାନେ ନିଜ ହାତରେ ବାନ୍ଧିଛନ୍ତି ତେବେ ସେମାନଙ୍କ ଜଲ୍ଦି ହିଁ ଏହାକୁ ବାହାର କରିଦିଅନ୍ତୁ। କାରଣ ଆପଣଙ୍କର ଜୀବନରେ ଯଦି କୌଣସି ସମସ୍ୟା ଚାଲୁଅଛି ତେବେ ତାହାର କାରଣ ଏହି କଳା ସୂତା ହୋଇପାରେ। ସେଥିପାଇଁ ଏହି ରାଶିରେ ବ୍ୟକ୍ତିମାନେ କେବେ ବି କଳା ସୂତା ପିନ୍ଧନ୍ତୁ ନାହିଁ। ଯଦି ଏଭଳି କରୁଛନ୍ତି ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆପଣ ପାଇଁ ଛୋଟ ଟିପ୍ସ। ଯଦି ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ କରି ଜଣାଇବେ। ଯଦି ଚ୍ୟାନେଲ ସହିତ ଯୋଡ଼ିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ବଟନ୍ ତାକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତା'ଫଳରେ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ପାଇପାରିବେ। ବାଏ ବାଏ।